Hello everyone, welcome back to my YouTube channel, Odisha pharmacy classes. Show ଥମ୍ବନେଲ୍ ଦେଖି ତୁମମାନେ ତ ଜାଣିସାରିବଣି କି ଆଜିର ଟପିକ୍ ତୁମମାନଙ୍କ ପାଇଁ କ'ଣ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିଥିଲେ ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ସେମାନଙ୍କର ଟଙ୍କା ଧୀରେ ଧୀରେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବାକୁ ଲାଗିଲାଣି ଏବଂ ବହୁତ ପିଲାଙ୍କର ଆକାଉଣ୍ଟ ମଧ୍ୟ କାଲିଠାରୁ ପଇସା କ୍ରେଡ଼ିଟ୍ ହେବାକୁ ଲାଗିଛି। ପିଜି, ଆଇଟିଆଇ, ଡିପ୍ଲୋମା ଏବଂ ଯେତେ ସାରା ବି ପାରାମେଡ଼ିକାଲ କୋର୍ସ ରହିଲା, ସବୁ କୋର୍ସରେ କିଛି ନା କିଛି ପଇସା ସେମାନଙ୍କର କ୍ରେଡ଼ିଟ୍ ହେବାକୁ ଲାଗିଛି। ଏବଂ ମୁଁ ତୁମମାନଙ୍କୁ ମଧ୍ୟ ଆଜି ପ୍ରମାଣ ସହିତ ଦେଖାଇଦେବି କି ତୁମମାନଙ୍କର ପେମେଣ୍ଟ ଆସିଛି କି ନାହିଁ କିଛି ପିଲାଙ୍କର ଏବଂ କେତେ ଆମାଉଣ୍ଟ ପେମେଣ୍ଟ ତୁମମାନଙ୍କର ସକ୍ସିଡ଼ ହେଇଛି ଏବଂ ତା ସହିତ ଏ ବର୍ଷ କ'ଣ ପାଇଁ ଏତେ କମ୍ ଆମାଉଣ୍ଟର ଟଙ୍କା ମିଳୁଛି, ତା ସହିତ ସେକେଣ୍ଡ ଫେଜ୍ର ଟଙ୍କା ମିଳିବ କି ନାହିଁ, ତା ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ମୁଁ ବର୍ତ୍ତମାନ ଗୋଟେ ଆକାଉଣ୍ଟ ତୁମମାନଙ୍କୁ ଲଗ୍ଇନ୍ କରି ଦେଖାଇ ଦେଉଛି ଏବଂ ତୁମମାନଙ୍କୁ ମୁଁ କହିଦେବି ଯେ ଏଠାରେ ତଳେ ଯେଉଁ ଷ୍ଟାଟସ୍ ଅପସନ୍ଟି ଶୋ କରୁଛି, ଦେଖିପାରୁଥିବ, ଅନଲାଇନ୍ ଷ୍ଟାଟସ୍ ଶୋ କରିବା ପାଇଁ, ତ ଏଇ ଷ୍ଟାଟସ୍ ଉପରେ କେହି ବି ଚେକ୍ କର ନାହିଁ। ଏଇଟା ବହୁତ ଲେଟ୍ରେ ଅପଡ଼େଟ୍ ହୋଇଥାଏ। ମାନେ ତୁମମାନଙ୍କୁ ଠିକ୍ଠାକ୍ ତ ଦେଖେଇଥାଏ ଯାହା ବି ଷ୍ଟାଟସ୍ ଗୁଡ଼ା, କିନ୍ତୁ ବହୁତ ସମୟ ପରେ ଅପଡ଼େଟ୍ ପରେ ଏମାନେ ଦେଖେଇଥାନ୍ତି। ତ ବେଟର୍ ହେବ ତୁମେ ଲଗ୍ଇନ୍ କରି ଦେଖିଦିଅ, ଯାହାଫଳରେ କି ତୁମେ ଜାଣିପାରିବ କି ତୁମର କ'ଣ ଷ୍ଟାଟସ୍ ଶୋ କରୁଛି ଏବଂ ତୁମର ପଇସାଟି ତୁମର ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି କି ନାହିଁ। ତ ବର୍ତ୍ତମାନ ମୁଁ ଗୋଟେ ଆକାଉଣ୍ଟ ଲଗ୍ଇନ୍ କରି ଦେଖାଇ ଦେଉଛି ଏବଂ ସେଥିରେ ତୁମମାନଙ୍କର ପଇସା ଆସିଛି କି ନାହିଁ, ତାହା ମଧ୍ୟ ଦେଖାଇଦେବି। ତ ଲଗ୍ଇନ୍ କଲା ପରେ ଏପରି ତଳକୁ ସ୍କ୍ରୋଲ୍ କରି କରି ଆସିଲା ପରେ ଦେଖିପାରୁଥିବ, ଏପରି ତୁମମାନଙ୍କୁ ଗୋଟେ ଆପ୍ଲିକେସନ୍ ଷ୍ଟାଟସ୍ର ଅପସନ୍ ସବୁ ଦେଖିବାକୁ ମିଳିବ। ତ ଠିକ୍ ତଳେ ଦେଖିପାରୁଥିବ କି ଏଠାରେ ପେମେଣ୍ଟ ପ୍ରୋସିଡ଼ ବୋଲି ଗୋଟେ ଅପସନ୍ ଆସୁଛି। ତ ବହୁତ ପିଲାଙ୍କର ଏମିତି ପେମେଣ୍ଟ ପ୍ରୋସିଡ଼ ବୋଲି ଆସିଛି। ତ ତୁମାନେ ଯାହା ବି ଯାହାର ବି ଏମିତି ପେମେଣ୍ଟ ପ୍ରୋସିଡ଼ର ଗୋଟେ ଅପସନ୍ ଆସୁଛି, ତ ସେମାନେ ସେମାନଙ୍କର ଆକାଉଣ୍ଟକୁ ବା ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅ। ଯଦି ତୁମେ ଫୋନ୍ପେ ୟୁଜ୍ କରୁଥିବ, ତେବେ ତୁମେ ଚେକ୍ କରିପାରିବ। ଯଦି ତୁମେ ଫୋନ୍ପେ ୟୁଜ୍ ନ କରୁଥିବ, ତେବେ ତୁମେ ବ୍ୟାଙ୍କକୁ ଯାଇ ନିଜର ପାସବୁକ୍କୁ ଅପଡ଼େଟ୍ କରି ତୁମେ ଦେଖିପାରିବ କି ତୁମମାନଙ୍କର ପେମେଣ୍ଟଟି ସକ୍ସେସ୍ ହୋଇଛି କି ନାହିଁ ବା ତୁମମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଛି କି ନାହିଁ। ପ୍ରାୟତଃ ତୁମମାନଙ୍କର ମେସେଜ୍ ଆସୁନାହିଁ। କ୍ରେଡ଼ିଟ୍ ହେଲା ପରେ ବି ବହୁତ ପିଲାଙ୍କର ମେସେଜ୍ ଆସୁନି। ତ ଟ୍ରାଏ କର କି ଦେଖିଦେବା ପାଇଁ। ଏଠାରେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବ କି ଏଠାରେ ତୁମମାନଙ୍କର ଷ୍ଟାଟସ୍ ଗୁଡ଼ିକ କ'ଣ ଶୋ କରୁଛି। Application status, sanction by approve authority ଏବଂ ପେମେଣ୍ଟ ପ୍ରୋସିଡ଼ ଏବଂ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି। ଏ ଯେଉଁ ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି ତୁମମାନଙ୍କର ଦୁଇଥର ଲେଖା ହେଉଛି, ଦେନ୍ ତୁମମାନଙ୍କର ପେମେଣ୍ଟଟି ପ୍ରୋସିଡ଼ କରୁଛି। ସୋ ଯେଉଁମାନଙ୍କର ବି ପେମେଣ୍ଟ ଆସିସାରିଛି, ସେମାନେ ଚେକ୍ କରିନିଅ ଏବଂ ଯେଉଁମାନଙ୍କର ବି ଏଯାଏଁ ଆସିନାହିଁ ଏବଂ ପେମେଣ୍ଟଟି ପ୍ରୋସିଡ଼ ଲେଖୁଛି ଏବଂ ସେମାନେ ଚେକ୍ କରିସାରିଲା ପରେ ମଧ୍ୟ ଏବେ ବି ଶୋ କରୁନାହିଁ, ତେବେ କେହି ବି ଚିନ୍ତା କର ନାହିଁ। ଗୋଟେରୁ ଦିନ 2 ଦିନ ଭିତରେ ତୁମମାନଙ୍କର ପେମେଣ୍ଟଟି ଆସିଯିବ। ଯେହେତୁ ତୁମମାନଙ୍କର ପେମେଣ୍ଟଟି ପ୍ରୋସିଡ଼ ଲେଖିଛି, ସେମାନେ ବହୁତ ଜଲ୍ଦି ତୁମର ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବେ। ସୋ ୱେଟ୍ କର ସେ ପର୍ଯ୍ୟନ୍ତ। ଏବଂ ତୁମମାନଙ୍କର ଏବେ କାହାର କେଉଁ ମାନେ କେଉଁ କେଉଁ ସବୁ ଶୋ କରୁଛି ତୁମମାନଙ୍କର ଷ୍ଟାଟସ୍ଟି, ମୋତେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇପାରିବ। ଏବଂ ଏ ବର୍ଷ କ'ଣ ପାଇଁ ଏତେ କମ୍ ଆମାଉଣ୍ଟର ମିଳିଛି, ତ ସେଇଟା ତ ଗଭର୍ଣ୍ଣମେଣ୍ଟ ହିଁ ଜାଣିଥିବ, ଫାଷ୍ଟ ଅଫ୍ ଅଲ୍ କଥା। ଏବଂ ସେକେଣ୍ଡ ଫେଜ୍ର ତୁମମାନଙ୍କର ପଇସା ମିଳିବ କି ନାହିଁ? ସେକେଣ୍ଡ ଫେଜ୍ର ପଇସା ପ୍ରାୟତଃ ଏସ୍ ସି, ଏସ୍ ଟି ପିଲାଙ୍କୁ ହିଁ ଆସିଥାଏ ଫେଜ୍ ୱାଇଜ୍ରେ। କିନ୍ତୁ ଏସ୍ ସି ତୁମର ଯେତେ ରହିଲେ ଏସ୍ ଇ ବି ସି ଏବଂ ଓ ବି ସି କାଟାଗୋରୀ ପିଲାମାନଙ୍କୁ ପ୍ରାୟତଃ ମିଳିନଥାଏ। ତ ଏ ବର୍ଷ ଯେହେତୁ କମ୍ ଆମାଉଣ୍ଟର ଦେଇଛି, ତ ମିଳିବାର ଚାନ୍ସ ତ ଅଛି। ତେଣୁ କିଛି ତ କହିହେବନି। ଯଦି ବି ମିଳିଲା ତ ଭଲ କଥା, ନ ମିଳିଲେ ବି ତୁମକୁ ସେଇଥିରେ ଆଡ଼ଜଷ୍ଟ କରିବା ପାଇଁ ହିଁ ପଡ଼ିବ। ତ ଏଇଟା ଥିଲା ମୋ ଲାଟେଷ୍ଟ ଇନଫର୍ମେସନ୍। ଏବଂ ପ୍ରାୟତଃ ପିଲାଙ୍କୁ, ଯେତେ ସାରା ଡିପ୍ଲୋମା ପିଲା ରହିଲେ, ସେମାନଙ୍କୁ 5000 ଭଳିଆ ଆସିଛି ଆକାଉଣ୍ଟକୁ ଏବଂ ଆଇଟିଆଇ, ତା ସହିତ ପିଜି ପିଲାଙ୍କୁ ପ୍ରାୟତଃ 8000 ଭଳିଆ ତୁମମାନଙ୍କର ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଛି। ତୁମମାନେ ଚାହିଁଲେ ଦେଖିପାରିବ। ଏବଂ ପାରାମେଡ଼ିକାଲ କୋର୍ସରେ ପ୍ରାୟତଃ 13,000 ଭଳିଆ କ୍ରେଡ଼ିଟ୍ ହୋଇଥାଏ। ଯଦି ତୁମମାନେ ହଷ୍ଟେଲରେ ଥିବ, ତେବେ ତୁମମାନଙ୍କର ଅଧିକ କ୍ରେଡ଼ିଟ୍ ହୁଏ। ପ୍ରାୟତଃ ଡେ ସ୍କଲାର ପିଲାଙ୍କର ଏତିକି ହିଁ କ୍ରେଡ଼ିଟ୍ ହୋଇଛି। ତ ଏ ଥିଲା ମୋ ଲାଟେଷ୍ଟ ଇନଫର୍ମେସନ୍। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବନି। Thank you so much.